ସାର୍, ଏ ମହାମାରୀ କରୋନା ସମୟରେ ଆଗାମୀ ଦିନରେ ଯେଉଁ ପର୍ବପର୍ବାଣି ଅଛି, ସେ ଉପରେ ଆପଣଙ୍କର କ'ଣ ବାର୍ତ୍ତା ଦେବେ? ନମସ୍କାର। ସର୍ବପ୍ରଥମେ ଆମେ ଆସନ୍ତାକାଲି ଆମେ ଇଦ୍ ଆମେ ମାନିବା ପାଇଁ ଯାଉଛୁ ଆଉ କିଛି ଦିନ ପରେ ଆମର ଶୀତଳ ଷଷ୍ଠୀ ବି ଆରମ୍ଭ ହେବ, ଆଷାଢ଼ ମାସ ହେବ, ରଥଯାତ୍ରା ହେବ, ବିଭିନ୍ନ ହିନ୍ଦୁମାନଙ୍କର ପର୍ବପର୍ବାଣି ଅଛି। କାଲିରୁ ଆମର ବଡ଼ ଇଦ୍ ଅଛି। ଏହି ପରିପ୍ରେକ୍ଷୀରେ ମୁଁ ନବରଙ୍ଗପୁର ଜିଲ୍ଲାବାସୀକୁ, ଓଡ଼ିଶାବାସୀକୁ, ଭାରତବାସୀକୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଦେଖନ୍ତୁ, କରୋନାର ମୁକାବିଲା ପାଇଁ ବହୁତ ସଚେତନତା ବହୁତ ସାମାଜିକ କର୍ମୀ ଦେଇଛନ୍ତି। ମୋର ସେ ବିଷୟରେ କିଛି କହିବା ପାଇଁ ନାହିଁ। କରୋନା ପାଇଁ ଯେଉଁ ଲଢ଼େଇ ଆମର ଦରକାର ଅଛି, ଯେଉଁ ସୋସିଆଲ ଡିଷ୍ଟାନ୍ସ ହେଲା ଆଉ ମେଣ୍ଟେନାନ୍ସ କରା, ଯେଉଁ ନିଟ୍ ଆଣ୍ଡ କ୍ଲିନ୍ ରହିବା କଥା, ଯେଉଁ ବାର୍ତ୍ତା ଯେଉଁ ଦିଆଯାଇଥିଲା WHO ତରଫରୁ ଏବଂ ଓଡ଼ିଶା ସରକାର ତରଫରୁ, ନବରଙ୍ଗପୁର ଜିଲ୍ଲା ପ୍ରଶାସନ ତରଫରୁ, ତହିଁରେ ତିଳେ ମାତ୍ର ସନ୍ଦେହ ନାହିଁ ଏବଂ ବହୁତ ମାତ୍ରାରେ ସେଟା ସଫଳ ବି ହେଇଛି। କିନ୍ତୁ ଦୁଃଖ ଲାଗୁଛି, ଅଳ୍ପ କିଛି ଦିନ ହେଲା ନବରଙ୍ଗପୁର ଜିଲ୍ଲାରେ ସୋସିଆଲ ଡିଷ୍ଟାନ୍ସର କୌଣସି ବି ସାମଞ୍ଜସ୍ୟ ଦେଖାଯାଉନାହିଁ। ଲୋକମାନେ ବହୁତ ନିୟମକୁ ମାନୁନାହାନ୍ତି। ତାଙ୍କୁ ମୋର ବିନମ୍ର ନିବେଦନ ଯେ ଏ ସୋସିଆଲ ଡିଷ୍ଟାନ୍ସକୁ ମାନିବେ। କରୋନାର ମୁକାବିଲା ବି ଦେଖନ୍ତୁ, ଗୋଟେ ଆମର ପାଇଁ ନବରଙ୍ଗପୁର ଜିଲ୍ଲାରେ ଗୋଟେ କରୋନା ପେସେଣ୍ଟ ଗୋଟେ ପଳେଇ ଆସିଛି। ଏହି ଘଡ଼ି ସନ୍ଧି ମୁହୂର୍ତ୍ତରେ ଜିଲ୍ଲା ପ୍ରଶାସନକୁ ଆମେ ସହଯୋଗ କରିବା ଏବଂ ରାଷ୍ଟ୍ରହିତ ର କଲ୍ୟାଣ ପାଇଁ ଏବଂ ମାନବ ସମାଜର କଲ୍ୟାଣ ପାଇଁ କିଭଳି ଭାବରେ ଏଥିରେ ବିଶେଷ କରି ଯୁବ ସମାଜ ଅଧିକରୁ ଅଧିକ ସଚେତନତାର ବାର୍ତ୍ତା ସମସ୍ତ ସମାଜ ଆଗରେ ଦେବା କଥା ଏବଂ ନିଜେ ପ୍ରୟାସ ବି କରିବା କଥା। କରୋନା ବର୍ତ୍ତମାନ ଏତେ ଶୀଘ୍ର ଦେଶରୁ କିମ୍ବା ସାରା ବିଶ୍ୱରୁ ଗଲା ଭଳି ଯାହା ଜଣାପଡ଼ୁନି, ଯାହା WHO ନିର୍ଦ୍ଦେଶ ଦେଇଛନ୍ତି। ତେଣୁକରି ଆମେ ପର୍ବପର୍ବାଣି ନିରାଡମ୍ବର ସହିତ ପାଳନ କରିବା। କିଛି ନିୟମାବଳୀ ଥାଇ, ସର୍ତ୍ତ ଥାଇ ଆମେ କୌଣସି ଆଡ଼ମ୍ବର ନ କରି ଏକଦମ ନିରାଡମ୍ବର ସହିତ ପାଳନ କରିବା ଏବଂ ସମାଜର କଲ୍ୟାଣ ପାଇଁ, ରାଷ୍ଟ୍ରର କଲ୍ୟାଣ ପାଇଁ, ରାଷ୍ଟ୍ରର ସୁରକ୍ଷା ପାଇଁ, ମାନବର ସୁରକ୍ଷା ପାଇଁ, ଏ ଦେଶର ସୁରକ୍ଷା ପାଇଁ ଆମେ ସମସ୍ତେ ଦେଶବାସୀ, ହିନ୍ଦୁ, ମୁସଲିମ, ଶିଖ, ଇସାଇ, ତାଙ୍କର ଯେଉଁ ବିଭିନ୍ନ ପର୍ବପର୍ବାଣି ଅଛି, ସବୁଥିରେ ତାଙ୍କୁ ମୁଁ ନିବେଦନ କରୁଛି, କୌଣସି ଜାଗାରେ ବି ବିଲକୁଲ ଆଡ଼ମ୍ବର ସହିତ ନ ପାଳନ କରି ନିରାଡମ୍ବର ସହିତ ପାଳନ କରିବା। ତାହେଲେ ଗୋଟେ ବିରାଟ ରାଷ୍ଟ୍ର ଆମେ ପୁଣି ଥରେ ସ୍ୱପ୍ନ ଦେଖିପାରିବା। ପୁଣି ଥରେ ଆମେ ଯଥାଶୀଘ୍ର କରୋନାକୁ ପରାସ୍ତ କରିବା ଏବଂ ଉତ୍ତମ ରାଷ୍ଟ୍ରର ନିର୍ମାଣ ଦିଗରେ, ମାନବ କଲ୍ୟାଣ ନିର୍ମାଣ ଦିଗରେ ସମସ୍ତଙ୍କର ସହାୟକ ଅତି ଜରୁରୀ ଅଟେ। ଏହି ବାର୍ତ୍ତା ଆପଣମାନଙ୍କୁ ମୁଁ ଦେଉଛି। ସମସ୍ତଙ୍କୁ ଧନ୍ୟବାଦ।